ହାଏ ସାଙ୍ଗମାନେ, ଆଜି ମୁଁ ମାମୁଁ ଘରକୁ ଟିକେ ପଳେଇ ଆସିଥିଲି ବୁଲିବାକୁ। ଦେଖିଲା ବେଳକୁ ପାଣି ପୁରା ରାସ୍ତା ବାଟ ଲାଟିନି ମାଟିନି ସବୁ ବୁଡ଼ି ଯାଇଥିଲା। ଲାଟିନ୍ ଯିବାକୁ ବାଟ ହିଁ ନଥିଲା। ତାପରେ ଆମେ ଟିକେ ଚା ପିଇ ଦେଇଥିଲୁ। ତାପରେ କି ମଜା, ଓଃ। କିନ୍ତୁ ଗାଈମାନେ ଅସୁବିଧାରେ ରହିଯାଉଥିଲେ, ଚରିବାକୁ ଯାଇପାରୁନଥିଲେ, ବିଲକୁ ଯାଇପାରୁନଥିଲେ। ଟିକେ ରିଲିଫ୍ ମିଳିଥିଲା ପୁରୀ ଡାଲମା, ଆମେ ଟିକେ ଖାଇଦେଲୁ ସମସ୍ତେ ମିଶିକି। ତାପରେ ଗାଧୁଆ ବେଳେ ଭାତ, ଭଜା, ଶୁଖୁଆ, ଡାଲମା ଟିକେ ଖାଇ ଦେଇଥିଲୁ ମିଶିକି। ତାପରେ ଖାଇ ପିଇ ବାସନ ଟିକେ ମାଜି ଦେଇଥିଲେ ମମି। ତାପରେ 4ଟା ବେଳେ ଆମେ ଟିକେ ଛମ୍ ଛମ୍ କରିକି ପାଣିରେ ବୁଲିବାକୁ ଯାଇଥିଲୁ। ଆଃ କି ମଜା। ଆସିଲା ବେଳକୁ ମମି ଦହି ବୁଲଉଥିଲେ। ସନ୍ଧ୍ୟା ବେଳକୁ ଟିକେ ବ୍ରେଡ଼ ଆଉ କ୍ଷୀର ଖାଇକି ଆମେ ଟିକେ ଶୋଇପଡ଼ିଥିଲୁ ଶାନ୍ତିରେ।